ରବ୍ ସିମରନ୍‌ଙ୍କ ଶାନଦାର ବ୍ୟାଟିଂ ଆଉ ଅଶ୍ୱଦୀପଙ୍କ ଜବରଦସ୍ତ ବୋଲିଂ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟ୍ ହରାଇଲା ପଞ୍ଜାବ କିଙ୍ଗସ୍। କାଲି ପଞ୍ଜାବ କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସରୁ ମ୍ୟାଚ୍ ଯାଇଥିଲା। ଏହି ମୁମ୍ବାଇ ଲାଗାତାର 4ଟି ମ୍ୟାଚ୍ ଜିତିଥିଲା। ସେ ପୂର୍ବରୁ ଗୋଟିଏ ମ୍ୟାଚ୍ କୋଲକାତା ସହିତ ଫାଷ୍ଟ ମ୍ୟାଚ୍‌ରେ ଜିତିଥିଲା। ମୁମ୍ବାଇ ପକ୍ଷରୁ ବୁମ୍ରା ଗୋଟିଏ ୱିକେଟ୍ ନେଇନଥିଲେ। ସୂର୍ଯ୍ୟକୁମାର ମଧ୍ୟ ଜବରଦସ୍ତ ଡଟ୍‌ରେ ଆଉଟ୍ ହେଇଥିଲେ। ମୁମ୍ବାଇକୁ କ'ଣ ହେଇଛି, ସେ ଏହି ବର୍ଷ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। କାଲି ମୁମ୍ବାଇ ଇଣ୍ଡିଆନ୍ସ ଆଉ ପଞ୍ଜାବ କିଙ୍ଗସ୍ ଭିତରେ ମ୍ୟାଚ୍ ଯାଇଥିଲା। ପଞ୍ଜାବ କିଙ୍ଗସ୍ ପ୍ରଥମେ ବୋଲିଂ ଚୁଜ୍ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଲେଖକ ଫାଷ୍ଟ ଓପନିଂ କରିଥିଲେ। ରୋହିତ ଶର୍ମା ଆଉଟ୍ ହେଇଯାଇଥିଲେ। ୱିକେଟ୍ ପକ୍ଷରୁ 112 ରନ୍ ଆସିଥିଲା। ସେ ସେଞ୍ଚୁରୀ ମାରିଥିଲେ। ସେ 7ଟି ଛକା 8ଟି ଚାରି ମାରିଥିଲେ। ଆଉ ମହମ୍ମଦ ମଧ୍ୟ 50 ରନ୍ ମାରିଥିଲେ। ଫଳରେ ଟିମ୍ 155 ରନ୍ ମାରିଥିଲା। ଆଉ 196 ରନ୍‌କୁ ଚେଜ୍ କରି ଆସିଥିବା ପଞ୍ଜାବ କିଙ୍ଗସ୍ ପ୍ରଥମରେ ଏହି ରବ୍ ସିମରନ୍ 80 ରନ୍ ମାରିଥିଲେ। ଆଉ ଶେଷ ବି ମଧ୍ୟ 66 ରନ୍ ମାରିଥିଲେ। ଫଳରେ ଟିମ୍ 198 ରନ୍‌ରେ ଏହି ମ୍ୟାଚ୍ ଜିତି ଯାଇଥିଲା। ଆଉ ମୁମ୍ବାଇ ପକ୍ଷରୁ ବୋଲର ଆଲାନ୍ ଗାଜେନଫର୍ 2ଟି ୱିକେଟ୍, ସର୍ଦାର ଠାକୁର ଗୋଟିଏ ୱିକେଟ୍ ନେଇଥିଲେ। ପଞ୍ଜାବ ପକ୍ଷରୁ ମଧ୍ୟ ଅର୍ଷଦୀପ 3ଟି ୱିକେଟ୍ ଆଉ ମାର୍କସ୍ ଜନ୍‌ସନ୍ ଗୋଟିଏ ୱିକେଟ୍ ନେଇଥିଲେ। ଭାଇ ଏମିତି କ୍ରିକେଟ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।